27 ମେ ରୁ 2 ଜୁନ୍ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ରେ ବୁଧାଦିତ୍ୟ ଯୋଗ ଓ ଗଜକେଶ୍ୱରୀ ଯୋଗ ଦୁଇଟି ଯାକ ରହୁଛି ଏହି ସପ୍ତାହରେ। ତ ବୁଧାଦିତ୍ୟ ଯୋଗ ପାଇଁ 8ଟି ରାଶିକୁ ପ୍ରଫିଟ୍, ଅଚାନକ କିଛି ନା କିଛି ପ୍ରଫିଟ୍ ହେଉଛି ଓ ଗଜକେଶ୍ୱରୀ ଯୋଗ ପାଇଁ ପଦ ଓ ଧନ କ୍ୟାରିୟରରେ ଗ୍ରୋଥ୍ ହୋଇଛି। ତ 6ଟି ରାଶିକୁ ଏହାର ଲାଭ ମିଳୁଛି। କ'ଣ ବୃଷଭ ରାଶି ସେଥିରେ ସାମିଲ ଅଛି ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ସର୍ବପ୍ରଥମେ ଆପଣଙ୍କ ରାଶିରେ ହିଁ ବନୁଛି ବୁଧାଦିତ୍ୟ ଯୋଗ। ଆପଣ ଦେଖୁଥିବେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ରୁକାବଟ ଆସୁଥିଲା, ଏପର୍ଯ୍ୟନ୍ତ ଆପଣ ଶୁଣି ଆସୁଥିଲେ କି ହଁ ବହୁତ ଭଲ ଆସିଯାଇଛି ବୃଷଭ ରାଶି ପାଇଁ, କିନ୍ତୁ ବୁଧ ଯେହେତୁ 23 ମେରେ ଆପଣଙ୍କ ରାଶିରେ ହିଁ ପ୍ରବେଶ କରିଛି, ଯାହାଦ୍ୱାରା କି ସୂର୍ଯ୍ୟ ଓ ବୁଧଙ୍କ ଦ୍ୱାରା ବୁଧାଦିତ୍ୟ ଯୋଗ କ୍ରିଏଟ୍ ହେଉଛି ଆପଣଙ୍କ ରାଶିରେ। ତ ଏହି ସପ୍ତାହରେ କ'ଣ ରହିବ ଆପଣମାନଙ୍କ ପାଇଁ ଏହି ସପ୍ତାହ ଚାଲନ୍ତୁ ଜାଣିବା। ହେଲ୍ଥ ନର୍ମାଲ ରହିବ, ଆପଣଙ୍କର ଥଣ୍ଡା ଭଳି ସମସ୍ୟା ରହିପାରେ, ଅନ୍ୟଥା ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଫୋକସ୍ ପଏଣ୍ଟ ଏହି ସମୟରେ ରହିବ କି ଧନ କିପରି କମାଇବେ, ଧନର ଇନକ୍ରିଜ୍ କିପରି କରିବେ ଓ ଧନ ବଢ଼ାଇବା ପାଇଁ ଆପଣ ପରିଶ୍ରମ କରିବେ ଓ କିଛି ନା କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରିବେ ଏହି ସପ୍ତାହରେ। ତ ଧନ ଭାବ ଦେଖିବା ଆପଣଙ୍କର କିପରି ରହିବ। ଗୁରୁ ଓ ଚନ୍ଦ୍ରମାଙ୍କର ଯୁକ୍ତି ଆପଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ କରୁଛନ୍ତି ସେଥିରୁ ଲାଭ ଦେବ। କୌଣସି ଡିଲ୍ ଆପଣଙ୍କର କ୍ରାକ୍ ହୋଇପାରେ, ଯାହାଦ୍ୱାରା କି ଆପଣଙ୍କୁ ଭଲ ଧନ ଲାଭ ହୋଇପାରେ। ଅଚାନକ କୌଣସି ଧନ ଲାଭ ହୋଇପାରେ। କୌଣସି ବ୍ୟକ୍ତିଙ୍କ ଆଡ଼ଭାଇସ୍ରୁ ଆପଣ କିଛି ନା କିଛି ପ୍ରଫିଟ୍ ପାଇପାରନ୍ତି। ଧନ ପାଇଁ 27 ମେ ରୁ 2 ଜୁନ୍ ବହୁତ ଭଲ ରହୁଛି। କିଛି ନା କିଛି ଅଚାନକ ଆପଣଙ୍କର ଖର୍ଚ୍ଚ ମଧ୍ୟ ହୋଇପାରେ ଏହି ସପ୍ତାହରେ। ତ କ୍ୟାରିୟର ଦେଖିବାକୁ ଗଲେ ତ ଶନି ଲାଭ ସ୍ଥାନରେ ଅଛନ୍ତି, ତ କାମର ପ୍ରେସର ରହିବ କିନ୍ତୁ ଲାଭ ମିଳିବ ଆପଣଙ୍କୁ। ଆପଣ ବହୁତ ପରିଶ୍ରମ କରିବେ ଏହି ସପ୍ତାହରେ। କିଛି ନା କିଛି ନୂଆ ମିତ୍ରତା ବଢ଼ିବ, ଆପଣଙ୍କର କ୍ଲାଏଣ୍ଟ ବଢ଼ିବେ, ସେଲ୍ ମଧ୍ୟ ବହୁତ ଭଲ ରହିବ ଏହି ସପ୍ତାହରେ। କ୍ୟାରିୟର କିଛି ନା କିଛି ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମିଳିପାରେ ଓ ଆପଣ ପାର୍ଟି ଫଙ୍କସନରେ ଆଟେଣ୍ଡ କରିପାରନ୍ତି ଏହି ସପ୍ତାହରେ। ରିଲେସନସିପ୍ କିପରି ରହିବ ଚାଲନ୍ତୁ ଜାଣିବା। ତ ରିଲେସନସିପ୍ ଆପଣଙ୍କର ପାର୍ଟନରଙ୍କ ସ୍ଥାନ ପରିବର୍ତ୍ତନ ହୋଇପାରେ, କ୍ୟାରିୟରରେ ପରିବର୍ତ୍ତନ କିଛି ନା କିଛି ହୋଇପାରେ, ଯାହାଦ୍ୱାରା କି ଆପଣ ସ୍ଥାନ ପରିବର୍ତ୍ତନ କରନ୍ତି, ସମ୍ପର୍କୀୟ ଘରକୁ ଯାଇପାରନ୍ତି, କିନ୍ତୁ ଆପଣଙ୍କ ପାର୍ଟନର ଅଧିକ ଟିକେ କ୍ରୋଧିତ ଏହି ସମୟରେ ରହିବେ। ତ ଆପଣ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣ ଓ ପାର୍ଟନର ସହିତ ସମ୍ବନ୍ଧ ମଧୁର ରହିବ। ତ ଆପଣଙ୍କ ସପ୍ତାହ ମଙ୍ଗଳମୟ ହେଉ।